ନ୍ୟାସନାଲ କ୍ରାଇମ ବ୍ୟୁରୋର ରିପୋର୍ଟକୁ ଯଦି ଆପଣ ଦେଖିବେ ସେଥିରେ ଯେଉଁ ପ୍ରକାର କୁହାଯାଇଛି କି ଗତ ଦୁଇ ବରଷ ଭିତରେ 5303 ଶିଶୁ ନାପତା ଅଛନ୍, ତାଙ୍କ କୌଣସି ପ୍ରକାର ପତା ମିଳୁନାହିଁ। ଏଥିରେ ଭାରତୀୟ ଜନତା ପାର୍ଟି CBI ତଦନ୍ତ ଏପାଇଁ କହୁଛି କି ଯେଉଁ ଛୁଆମାନେ ନାପତା ଅଛନ୍ ତାଙ୍କ ଅଙ୍ଗ ତସ୍କରୀ କରାଯାଉଛି ଏ ସରକାର ଦ୍ୱାରା। ଦ୍ୱିତୀୟ କଥା, ଯଦି ଏ ତଦନ୍ତ ଠିକ୍ ହିସାବରେ କରାଇବାର ଅଛି ତ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦେବା ଦରକାର। ମନ୍ତ୍ରୀ ପଦରୁ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏବଂ SIT ଗତକାଲି ଯାହାକୁ ଉଠାଇଛି ସେ ବାରମ୍ବାର କହୁଛି, ସେ ଗାଁ ଲୋକ ତ ଯାହା କହୁଛନ୍ତି ସେ ବାବଦରେ ଆପଣଙ୍କ ସାମ୍ନାରେ ସାଂସଦ ମହୋଦୟ ବିଶ୍ୱେଶ୍ୱର ଟୁଡ଼ୁଜୀ କହିଲେ, ସେ ଲୋକଟା ବି ବାରମ୍ବାର ଗଣମାଧ୍ୟମ ସାମ୍ନାରେ ସମସ୍ତଙ୍କ ସାମ୍ନାରେ କହୁଛି ଜବରଦସ୍ତି ମୋତେ ଫସାଇ ଦେବା ପାଇଁ ଚକ୍ରାନ୍ତ କରାଯାଉଛି SIT ଦ୍ୱାରା। SIT ଯଦି ଏତେ ସକ୍ଷମ ଥିଲେ ୟାକୁ ଅଭିଯୁକ୍ତକୁ ଧରିବା ପାଇଁ, ତ 4 ମାସ 5 ମାସ ଧରିକରି ଯେବେ ପରି ଗାଏବ ହେଲା ସେ ସମୟରୁ କାହିଁକି ସେମାନେ ଧରିପାରିନଥିଲେ? ଏତେ ମାସ ପରେ SIT ହଠାତ୍ ଏଇଟାକୁ କଭରଅପ୍ କରିବା ପାଇଁ ଯେଉଁ ଉଦ୍ୟମ କରୁଛି ତାକୁ ଆମେ ବିରୋଧ କରୁଛୁ ଏବଂ ପୁନର୍ବାର ଆମେ ଦାବି କରୁଛୁ କି CBI ଦ୍ୱାରା ୟାକୁ ତଦନ୍ତ କରାଯାଉ।